ଆପଣ ଗୋଟେ ସାଂସ୍କୃତିକ ଅନୁଷ୍ଠାନରେ ରହିଥିଲେ କିନ୍ତୁ ରାଜନୀତିରେ ପାଦ ଥାପିଛନ୍ତି ତାହାକୁ କଂଗ୍ରେସ ଦଳ ଯିଏକି କଂଗ୍ରେସ ଦଳ ଏବେ ରାଜ୍ୟରେ ତୃତୀୟ ନମ୍ବରରେ ଅଛି ଯେହେତୁ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଅଛି ଯେଉଁଠି ମହୁ ଅଛି ଏବଂ ମିଠା ମଧ୍ୟ ଅଛି କିନ୍ତୁ ଆପଣ କଂଗ୍ରେସ ଦଳକୁ ଯିବେ ଯଦି ଚର୍ଚ୍ଚା ସତ୍ୟ ଯଦି ସତ୍ୟ କିନ୍ତୁ କାହିଁକି ଲୋଭ ଶକ୍ତି ମୋର ନାହିଁ ଆଉ କଂଗ୍ରେସ ଦଳକୁ ଏଇଥିପାଇଁ ରାହୁଲ ଗାନ୍ଧୀଙ୍କର ଯେଉଁ ବିଚାରଧାରା ଯେଉଁ କାର୍ଯ୍ୟପନ୍ଥାକୁ ଅନୁପ୍ରାଣିତ ହୋଇ ମୁଁ କଂଗ୍ରେସରେ ଯୋଗ ଦେବାକୁ ଚାହୁଁଛି କୌଣସି ଲୋଭ ଶକ୍ତି ନେଇ ମୁଁ ଯାଉନି ଆପଣ ମାନେ ରାଜନୀତି କେଉଁ ଉଦ୍ଦେଶ୍ୟ ଯାଉଛି କିଛି କ୍ଷମତା ଲୋଭରେ ନାହିଁ ଲୋକଙ୍କର ଏମିତି ବିଭିନ୍ନ ବିଜନେସ୍ ଥିଲା ସେ ବି ଅଛି ଏଇଟା ଗୋଟେ ଲୋକଙ୍କର ସେବା କରିବା ପାଇଁ ଗୋଟେ ମୌକା ମିଳିବ ଯାହା ଏମିତି ମିଳୁଛି ଟିକେ ଅଧିକା ମିଳିବ ଅନ୍ୟ ପ୍ଲାଟଫର୍ମ ରହି ଆପଣ ଲୋକ ସେବା କରିପାରିବେନି ଅନ୍ୟ ପ୍ଲାଟଫର୍ମ ଗୋଟେ ସୁଯୋଗ ଦରକାର ଗୋଟେ ପ୍ଲାଟଫର୍ମ ନିହାତି ମିଳିବା ଦରକାର ସରକାରୀ ଯାହା ସେବା କରୁଛି ବର୍ତ୍ତମାନ କ'ଣ ବ୍ୟକ୍ତିଗତ ହିସାବରେ କରୁଛି ଖାଲି କଂଗ୍ରେସର ରାହୁଲ ଗାନ୍ଧୀଙ୍କ ଆଦର୍ଶକୁ ଭଲ ପାଇଗଲେ ନା କଂଗ୍ରେସର ଯେଉଁ ବିଚାରଧାରା ଅଛି କଂଗ୍ରେସର ବିଚାରଧାରା ଭଲ ଲାଗୁଛି ତାଙ୍କର କାର୍ଯ୍ୟଶୈଳୀ ସେ ଯାହା କହୁଛନ୍ତି ସେ ବି ଘଟି ଘଟି ଚାଲିଛି ପରମୁହୂର୍ତ୍ତରେ ତେଣୁକରି ମୋର ବ୍ୟକ୍ତିଗତ ୱିକନେସ୍ ଆସିଲେ ତେଣୁକରି ମୁଁ ମିଶିବାକୁ ଯାଉଛି ରାଜନୀତିରେ ଗଲେ ବିଭିନ୍ନ ବାଦ ବିବାଦରେ ଆସିବାକୁ ପଡ଼ିବ ଏବଂ ବିଭିନ୍ନ ରାଜନୈତିକ ମନ୍ତବ୍ୟ ଏବଂ ବୟାନବାଜିରେ ଆପଣ ଭାବୁନାହାନ୍ତି ଆପଣ ଟିକେ ଅଣନିଶ୍ୱାସୀ ହେଇଯିବେ ମୁଁ ବିଲକୁଲ ବିବାଦକୁ ପଶିବାକୁ ଚାହେଁ ବିନା ବିବାଦରେ କେହି ମଣିଷ ଆଜି ଉଠେନି ଉଠିବାର ସମ୍ଭାବନା ନାହିଁ ବିବାଦ ହିଁ ମଣିଷକୁ ଉନ୍ନତି ପଥରେ ଟାଣି ନିଏ ଯେତେବେଳେ ଆପଣ କଂଗ୍ରେସ ଦଳ ଯୋଗ ଦେବେ କଂଗ୍ରେସ ପାଇଁ ଆପଣ କ୍ୟାମ୍ପେନ୍ କରିବେ ନା ଆପଣ ନିଜ ଗୋଟେ କୌଣସି ଯେତିକି ଆମର ସଭାପତି ଯିଏ ଅଛନ୍ତି ଭକ୍ତ ଦାସ ମହୋଦୟ ତାଙ୍କର ସେ ଯାହା ମୋତେ ନିର୍ଦ୍ଦେଶ ଦେବେ ସେ ଅନୁସାରେ ଉପରୁ ରାହୁଲ ଗାନ୍ଧୀଙ୍କର ବି ଯାହା ନିର୍ଦ୍ଦେଶ ଆସିବ ସେ ଅନୁସାରେ କାମ କରିବି କ୍ଷମତା ପାଇଁ ସେବା ପାଇଁ ଯାଉଛି ସେବା ପାଇଁ ମୁଁ ଯାଉଛି ଲୋକଙ୍କର ଆପଣଙ୍କର ମାନେ ପ୍ରମୁଖ ଉଦ୍ଦେଶ୍ୟ ଲକ୍ଷ୍ୟ କ'ଣ ରହିଛି କେଉଁ ସେବାଟା ଆପଣ ଲୋକଙ୍କର କୌଣସି ବି ଯେଉଁ ତାଙ୍କ ଅନୀତି ବଢ଼ୁଛି ବିଭିନ୍ନ ପ୍ରକାର ତାକୁ ଚ୍ୟାଲେଞ୍ଜ କରିପାରିବା ଆମେ ତାଙ୍କ ପାଇଁ ଲଢ଼ିପାରିବା ବଡ଼ଚଣାର ସ୍ଥିତି କ'ଣ ହେଲା ଆଉ ଆପଣ ବଡ଼ଚଣା ବର୍ତ୍ତମାନ ସତ କହିବାକୁ ଗଲେ ବଡ଼ଚଣା ବର୍ତ୍ତମାନ 6000 ଭୋଟ୍ ମାତ୍ର ପାଇଛି 6000 ଭୋଟ୍ରେ ଆମେ ଜିରୋରୁ ଆଗକୁ ଯିବା ଡଙ୍ଗାଟା ବୁଡ଼ି ଯାଇଛି ସେ ଡଙ୍ଗାଟାକୁ ଉଠେଇକି ଶିଉଳି ଘଷିବା କାଠ ପ୍ୟାଚ୍ ପକାଇବା କଣ୍ଟା ବାଡ଼େଇବା ପିଚୁ ବି ପ୍ୟାଚ୍ ଦେବା ତାପରେ ଆଲକାତରା ମାଇଲା ପରେ ଡଙ୍ଗାଟା ଚାଲିବ ତା ପାଇଁ 3.5 ବର୍ଷର କାର୍ଯ୍ୟକ୍ରମ 3.5 ବର୍ଷ ସେଇଥିପାଇଁ ଅକ୍ଳାନ୍ତ ପରିଶ୍ରମ ମୁଁ ଏକା କଲେ ହେବ ନାହିଁ କଂଗ୍ରେସର ଯେତେ ନେତୃବୃନ୍ଦ ଅଛନ୍ତି କର୍ମୀ ଅଛନ୍ତି ସମସ୍ତଙ୍କର ଆବଶ୍ୟକତା ରହିଛି ସମସ୍ତେ ଆଗକୁ ନେବା ପାଇଁ ଚେଷ୍ଟା କଲେ ଦଳ ଆଗେଇବ ଯଦି ଦଳକୁ ଆଗେଇବାକୁ ଦେବା ନାହିଁ ଦଳ ପଛେଇ ଯିବ କିଛି ଅସୁବିଧା ନାହିଁ ଏବେ ଗୋଟେ କଥା ଉଠୁଛି ଆପଣ 25,000 ଲୋକଙ୍କୁ ନେଇକରି ଜଏନ୍ କରିବେ ବୋଲି ନାଇଁ 25,000 ବୋଲି ମୁଁ କହୁନି ହଜାର ସଂଖ୍ୟା ଲୋକ ଆସିବେ ବୋଲି ମୁଁ ଯେଉଁଦିନ ଆସିବେ ଆମେ ସେଇଦିନ ଜାଣିବା ଆମ ସାଙ୍ଗେ ଲୋକ ଆସିଲେ ଆପଣ ଯେତେବେଳେ ଆସୁଛନ୍ତି କଂଗ୍ରେସକୁ କେବଳ କଂଗ୍ରେସର କର୍ମୀମାନେ ଆପଣଙ୍କ ସାଙ୍ଗରେ ଅଛନ୍ତି ନା ଅଲଗା କୌଣସି ରାଜନୈତିକ ଦଳରୁ ମଧ୍ୟ ଆପଣ ନାଇଁ ସବୁ ଦଳରୁ କଂଗ୍ରେସର ଭୋଟ୍ ହେଉଛି 6000 ଏଠି ଆସିଲେ 200 ଲୋକ ଆସିବା କଥା ଯେତେବେଳେ 1000 ସଂଖ୍ୟାର ଲୋକ ଆସିବେ ଆସି ସାରିଲା ପରେ ଆପଣ ସତ୍ୟତା ହିଁ ଜାଣିବେ ନା କ'ଣ ଲୋକ ଆସିଲେ ଦେଖିବା ରାଜନୀତି ଆଉ ଆପଣ ଜଣେ ବିଜନେସମ୍ୟାନ୍ ସବୁବେଳେ ଗୋଟେ ଟପ୍ ବଟନଟାକୁ ଦେଖେ କିନ୍ତୁ ବଟନ ଲାଇନଟା ରାଜନୀତିରେ ଦେଖାଯାଏନି ରାଜନୀତି ଟପ୍ ଉପର ଲାଇନଟା ଦେଖେ ଲୋକ ସଂଖ୍ୟା କେତେ ହେଲେ କିନ୍ତୁ ବିଜନେସରେ ଦେଖାଯାଏ ଯେ ତଳେ ଲାଭ କ୍ଷତି ଆଉ ବ୍ୟବସାୟ କେତେ ହେଲା ଏଇଟାକୁ ଆପଣ ସମତଳ ଭାବେ ତୁଲେଇ ପାରିବେ ମୁଁ ଜୀବନରେ ଲାଭ କ୍ଷତିର ଆଶା ହିଁ ରଖିନି ସେ ଲାଭ କ୍ଷତି ହିସାବ ଜୀବନ କରିନି ଯାହା ଭାଗ୍ୟରେ ଥବ ସେ ଅନୁସାରେ ଚାଲିବ ଆମେ କର୍ମ କରି ଚାଲିଲା ଫଳ ଈଶ୍ୱରଙ୍କ ହାତରେ ଆପଣଙ୍କୁ ଆଉ ଥରେ ମୁଁ ପଚାରୁଛି ଆପଣ କ୍ଷମତା ପାଇଁ ଆସୁଛନ୍ତି ନା ଲୋକଙ୍କ ସେବା ପାଇଁ ଆସୁଛନ୍ତି ଲୋକଙ୍କ ସେବା ପାଇଁ ଆସୁଛି ସାର୍ ଆପଣ ଯେଉଁ ଏବେ କହିଲେ ଯେ ଅନ୍ୟ ଦଳରୁ ମଧ୍ୟ ଆସୁଛନ୍ତି ଆପଣଙ୍କ ମୁହଁକୁ ଦେଖିକି ଆସୁଛନ୍ତି ନା କଂଗ୍ରେସକୁ ଦେଖିକି ଆସୁଛନ୍ତି ନାଇଁ ମୋତେ ବହୁତ ଲୋକ ଭଲ ପାଆନ୍ତି ତେଣୁକରି ଆସୁଛନ୍ତି 15 ତାରିଖ ଯୋଗ ଦେବି ସାର୍ ଆପଣ ଯେତେବେଳେ କଂଗ୍ରେସକୁ ଯିବେ ବୋଲି ଡିସିସନ୍ ନେଲେ ସେତେବେଳକୁ କଂଗ୍ରେସର କୌଣସି ବ୍ୟକ୍ତି ବିଶେଷ ନେତାଙ୍କ ସାଙ୍ଗରେ ହଁ ମୁଁ କଥା ହେଇଛି ମୁଁ ତାର ପ୍ରସାଦ ବାହିନୀପତିଙ୍କ ସାଙ୍ଗରେ କଥା ହେଇଛି ସିଏ ବି ଭକ୍ତ ଦାସଙ୍କ ସହିତ କଥା ହେଇକି ମୋ ପରିସ୍ଥିତିରେ କଥା ହେଲା ପରେ ମୁଁ ଟାଇମ୍ ନେଇକି ବ୍ୟକ୍ତି ବ୍ୟାନର ଛାପିଲି ସବୁ ତାପରେ ମଧ୍ୟ ଗୋଟେ ଗୋଟେ ଭାଇରାଲ ହେଲା ଗୋଟେ ଭକ୍ତ ଦାସଙ୍କର ଗୋଟେ ନ୍ୟୁଜ୍ ଆମେ ତାଙ୍କ ବିଷୟରେ ଇନକ୍ୱାରି କରିବୁ ତାପରେ ଯାଇକି କାହିଁକି ମୁଁ ମିଛ କହିନି ଆଜି ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଆପଣମାନେ ମୋତେ ହାଇଲାଇଟ୍ରେ ରଖିଛନ୍ତି ବହୁତ ସୋସିଆଲ ମିଡ଼ିଆ ସବୁବେଳେ ମୁଁ ଅଛି ମୁଁ ମିଛ କହିନି ମୁଁ ସେଭଳି ମିଛ ଲୋକ ନୁହଁ ମୁଁ ବିନା କଥାବାର୍ତ୍ତାରେ ଆଗାଏ ନା ଆଉ ମୋ ବିଷୟରେ ଯଦି ତାଙ୍କର କିଏ କମ୍ପ୍ଲେନ୍ କରିଥିବେ କେଉଁ କଂଗ୍ରେସ କର୍ମୀ କରିଥିବେ ସେ ଇନକ୍ୱାରି କରିପାରିବେ ତାଙ୍କର ସେ ଇଏ ଅଛି ସେ କରିପାରିବେ ଅସୁବିଧା କ'ଣ ଅଛି ଆଜି ବୋଧେ ସୁର ରାଉତରାୟ ଗୋଟେ ଆଜି ବାଇଟ୍ ଦେଲେ ଯେ ଆପଣ ଆସିଲା ମାନେ ୱେଲକମ୍ ଆଉ ସେମାନେ ଚାହୁଁଛନ୍ତି ଆପଣ ଆସନ୍ତୁ
ତେବେ କଂଗ୍ରେସରୁ ମଧ୍ୟ ଆପଣଙ୍କୁ ଗ୍ରୀନ୍ ସିଗ୍ନାଲ ମିଳୁଛି ତାଙ୍କ ନେତାମାନଙ୍କ ନାଇଁ ସବୁ ନେତାମାନେ ମୋତେ ଚାହୁଁଛନ୍ତି ମୁଁ ଆସେ ବୋଲି। ଆଜ୍ଞା ସେମାନେ ନ ଚାହିଁଥିଲେ ମୁଁ ଆଉ ଗୋଟେ କଥା ବି ମୁଁ ରାହୁଲ ଗାନ୍ଧୀ ଭଲ ପାଇକି ଯାଇଛି। ଆପରେ ବି ଆପଣ ଅନୁଭବ କରିବେ ପରବର୍ତ୍ତୀ 15 ତାରିଖ ଆହୁରି ବିଭିନ୍ନ କଥା କହିବାକୁ ପଡ଼ିବ। ଆମେ ମୁଁ ରାହୁଲ ଗାନ୍ଧୀ ପାଖକୁ ବି ଯିବି। କେବେ ଯିବେ ରାହୁଲ ଗାନ୍ଧୀ ପାଖକୁ? ସେଇଟା ଏବେ କହିବା ଠିକ୍ ହେବନି। ମୁଁ ଗଲେ ବି ମୋ ସାଙ୍ଗରେ ଫେରେ 2000 ଲୋକ ଯିବେ।